ଦୀର୍ଘ ଦିନର ଦାବି ପରେ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ସର୍ଭେ ସରିଛି। ବିସ୍ଥାପିତଙ୍କ ସହ ଚାଲିଛି ଆଲୋଚନା। 2021 ଜାନୁଆରୀ ସୁଦ୍ଧା ମାପଚୁପ ସାରି ରେଳ ବିଭାଗ ସହମତି କ୍ରମେ ଡିପିଆର୍‌ର କିଛିଟା ପରିବର୍ତ୍ତନ କରାଯାଇଥିଲା। ଚୂଡ଼ାନ୍ତ ନକ୍ସା ଅନୁସାରେ ଓଭରବ୍ରିଜ୍ର ଲମ୍ବ 63.84 ମିଟର ଓ ଚଉଡ଼ା 24 ମିଟର ରହିଛି। ଏନେଇ ଚାରିଟି ମୌଜାର 161 ଜଣଙ୍କ ଜମି ରହିଥିବା ଜଣାପଡ଼ିଛି। ତେବେ ପୁରୀ ସାଂସଦ ଏବଂ ଜିଲ୍ଲାପାଳଙ୍କ କହିବା କଥା, ଜମି ଅଧିଗ୍ରହଣ ନେଇ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ସେ ଆକ୍ଚୁଆଲି ସେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଏଷ୍ଟିମେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆହେଇଥିଲା, ସେଥିରେ କିଛି ଷ୍ଟ୍ରକ୍ଚର୍ ଭାଲ୍ୟୁଏସନ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ତ ସେଇଟା ଆମର ପାଖରେ ଆସିଥିଲା। ଆମେ ରିଭାଇଜ୍ କରିକି ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛୁ, ତାପରେ ଗଭର୍ଣ୍ଣମେଣ୍ଟ ତା ଉପରେ ଆକ୍ସନ୍ ନେଉଛୁ। ଆମାଉଣ୍ଟ ଯେଉଁ ଏଷ୍ଟିମେଟ୍ ହେଇଥିଲା ସେଥିରେ କିଛି ଲେସ୍ ଆମାଉଣ୍ଟ ଆମେ ପଠାଇଥିଲୁ, ସେଇଟାକୁ ଆମେ ରିଭାଇଜ୍ କରିକି ଆଉ ଥରେ ପଠାଇଛୁ, ସେଇଟା ଗଭର୍ଣ୍ଣମେଣ୍ଟ କନ୍ସିଡର୍ କରୁଛି। ଏଣ୍ଟାୟାର୍ ଡିପିଆର୍ କନ୍ସଲ୍ଟାଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ଯାଇ ହେଇକରି ଫାଇନାଲାଇଜ୍ ହେଲାଣି। ଲ୍ୟାଣ୍ଡ ଆକ୍ୱିଜିସନ୍ ରାଉଣ୍ଡ ଦ କର୍ଣ୍ଣର। ଦୀର୍ଘ ଦିନ ପରେ ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀର ଲେବଲ୍ କ୍ରସିଂ ଉପରେ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ, ଯାହାକୁ ନେଇ ପୁରୀ ସହରବାସୀଙ୍କ ମନରେ ଖୁସି। କାରଣ ଦୈନିକ ଏହି ରାସ୍ତାରେ ଲୋକମାନେ ଯିବା ସମୟରେ ରେଳ ଫାଟକ ବନ୍ଦ ହେଲେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଅଟକି ରହୁଥିଲେ ଲୋକ। ଯଥାଶୀଘ୍ର ବିସ୍ଥାପିତଙ୍କ ଥଇଥାନ ଓ କ୍ଷତିପୂରଣ ନେଇ ପ୍ରଶାସନ ଆଲୋଚନା କରୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନାଇଁ, ବର୍ତ୍ତମାନ ସୁଦ୍ଧା ତ ବିସ୍ଥାପିତଙ୍କର ସମସ୍ୟା ଦୂର ହୋଇନାହିଁ, କିନ୍ତୁ 100 ପଇସା ମଞ୍ଜୁର ହୋଇଛି। ଆମେ ଧନ୍ୟବାଦ ଦେବୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରଙ୍କୁ, ଯେ ଯାହା ହେଉ ଏତେ ଦିନ ପରେ ତାଙ୍କର ନିଦ ଭାଙ୍ଗିଲା ଆଉ ଏ ଯେଉଁ ସମସ୍ୟା ଦୂର ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ। ଯେଉଁ ପର୍ଯ୍ୟନ୍ତ ସମସ୍ୟା ଦୂର ହୋଇନାହିଁ, ଯେଉଁ ପର୍ଯ୍ୟନ୍ତ ଶୁଭାରମ୍ଭ ହୋଇନାହିଁ, ଯେଉଁ ପର୍ଯ୍ୟନ୍ତ ଓଭରବ୍ରିଜ୍ ଉପରେ ଲୋକ ଯାତାୟତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ତ ଜାରି ରହିବ। କିନ୍ତୁ ଆମେ ଆଶା କରୁଛୁ, ଜିଲ୍ଲା ପ୍ରଶାସନ ଯେହେତୁ ପଇସା ମଞ୍ଜୁର ହୋଇସାରିଛି, ଜିଲ୍ଲା ପ୍ରଶାସନ ଅତିଶୀଘ୍ର ତାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଆଉ ଅତିଶୀଘ୍ର ଯେଉଁମାନଙ୍କର ବିସ୍ଥାପିତ ହେବେ ସେମାନଙ୍କର ସଠିକ୍ ଭାବରେ ତାଙ୍କୁ ମୂଲ୍ୟ ଦିଆଯାଉ ଏବଂ ସେମାନଙ୍କୁ ଅତିଶୀଘ୍ର ବିସ୍ଥାପିତ କରି କାର୍ଯ୍ୟ ଆରମ୍ଭ କରାଯାଉ। କାହିଁକି ରାଜ୍ୟ ସରକାର ଲେଟ୍ କରୁଛି ଜଣାପଡ଼ୁନି, ୟା ଦେହରେ କିଛି ରାଜନୀତି ଅଛି କି କ'ଣ ବୋଧେ ଜଣାପଡ଼ୁଛି। ଯଦି କେନ୍ଦ୍ର ରାଜ୍ୟ ପୁଣି ଟଣାଟଣି ହେବେ ତାହେଲେ ଗୋଟେ ଲୋକଙ୍କ ପାଇଁ ଆସିଥିବା କାମଟା ପୁଣି ବନ୍ଦ ହୋଇଯିବ। ତେଣୁ ଏଭଳି ନ କରିକିରି ତୁରନ୍ତ ରାଜ୍ୟ ସରକାର ଯେଉଁ ସର୍ଭେ କରିଛନ୍ତି, କେନ୍ଦ୍ର ସରକାର ସେହି ଅନୁସାରେ ଟଙ୍କା ଦାନ କରିଛନ୍ତି, ତୁରନ୍ତ ରାଜ୍ୟ ସରକାର ଏ କାମକୁ ଆଗେଇବା ଦରକାର। ନଚେତ ପୁରୀ ସହରବାସୀ ଆକୁ ବରଦାସ୍ତ କରିବେନି। ତୁମ ରାଜନୀତି ତୁମ ପାଖରେ ଥାଉ, କିନ୍ତୁ ଲୋକଙ୍କ କାମ ଆଗ ଦରକାର। ରେଲୱେ ଓଭରବ୍ରିଜ୍ ଡିଜାଇନ୍ ଚୂଡ଼ାନ୍ତ ହୋଇଛି ସତ, ହେଲେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ 5ଟି ମୌଜାରୁ ପାଖାପାଖି 130ଟି ପ୍ଲଟ୍ ରହିଛି। ଏହାର ଭିତରେ ଘରବାଡ଼ି, ପୁରାତନ ପଡ଼ିଆ, ରାସ୍ତା, ଦେବସ୍ଥଳୀ, ବଗାୟତ, ଜଳାଶୟ ଓ ଘର ରହିଛି। ସ୍ଥାନୀୟ ବାସିନ୍ଦାଙ୍କର ଦାବି ଶୁଣି ପ୍ରଶାସନ କେବେ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବ ତାକୁ ହିଁ ଅପେକ୍ଷା। ପୁରୀର ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।